ଏଥର ଅଧିକ ଆକର୍ଷଣୀୟ ହେବ କଟକର ଐତିହାସିକ ବାଲିଯାତ୍ରା। ମନୋରଞ୍ଜନ କରିବେ ସନୁ ନିଗମ ଓ ସୁରେଶ ବାଧିକ। ଆସନ୍ତା 15 ତାରିଖରୁ ବାଲିଯାତ୍ରା ଆରମ୍ଭ ହେଉଥିବା ବେଳେ ଗତକାଲିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଚଳିତ ବର୍ଷ ମୋଟ 1100 ପ୍ଲଟ ଆବଣ୍ଟନ ହେବାକୁ ଥିବା ବେଳେ ବାଲିଯାତ୍ରା ଉତ୍ସବ ପାଇଁ ଇଣ୍ଟିଗ୍ରେଟେଡ୍ ଟେଣ୍ଡର ବ୍ୟବସ୍ଥା କରାଯାଇଛି। ଆସନ୍ତା 29 ତାରିଖରୁ ଏଥିପାଇଁ ଆରମ୍ଭ ହେବ ପ୍ଲଟ ନିଲାମ ପ୍ରକ୍ରିୟା। ଏହାସହ ବାଲିଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଚଳିତ ବର୍ଷ କଟକ ଇନ୍ କଟକ ପେଭିଲିୟନରେ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସିନେମାର ଥିମ୍ ପ୍ରଦର୍ଶିତ ହେବ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ୍ କଳାକାର ସନୁ ନିଗମ, ସୁରେଶ ବାଧିକର, ଅନୁପ ଜଲଠା ଏବଂ ପିୟୁଷ ମିଶ୍ରଙ୍କ ସହ ଅଲିଉଡ୍ କଳାକାରମାନେ ମଧ୍ୟ ସଙ୍ଗୀତ ପରିବେଷଣ କରିବେ। ବାଲିଯାତ୍ରାର ଐତିହ୍ୟ ଏବଂ ଅସ୍ମିତାକୁ ନେଇ ପ୍ରଥମ ଥର ପାଇଁ 500 ଡ୍ରୋନ୍ ମାଧ୍ୟମରେ ଡ୍ରୋନ୍ ସହ ଏବଂ ଲେଜର ସହ ହେବ। ଏହାସହ ଚଳିତ ବର୍ଷ କମିବ ପାର୍କିଂ ଫି। ପାର୍କିଂ ବ୍ୟବସ୍ଥାକୁ ଅଧିକ ହେବା ସହ ଜିଲ୍ଲା ପ୍ରଶାସନ ନିଜେ ପାର୍କିଂ ରସିଦ ପ୍ରଦାନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ। କଟକରୁ ଅଶୋକ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଇଟ୍ ଓଡ଼ିଆ।